ଆମଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଭିଡ଼ିଓ କୋରାପୁଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଦେଖିପାରୁଛନ୍ତି। ଯେଉଁ ଦୃଶ୍ୟ ଦେଖୁଛନ୍ତି ଏଇଟା ହେଉଛି SSG ମେମ୍ବର ମାନେ ଯାହା ପ୍ରସ୍ତୁତ କରୁଛନ୍ତି ତାଙ୍କେ ଶୋ କରିଛନ୍ତି। ଏଇଟା ହେଉଛି ଆମର ଅଙ୍ଗନବାଡ଼ି ମାନଙ୍କର ଯେ ପୃଷ୍ଟିସାର ଖାଦ୍ୟ ସେ ଛୋଟ ଶିଶୁମାନଙ୍କୁ ଦେବାର ଗର୍ଭବତୀ ମାନଙ୍କୁ ଦେବାଟା କିଶୋରୀ ବାଳିକାମାନଙ୍କୁ ଦେବା ଖାଦ୍ୟ ସବୁ ପ୍ରସ୍ତୁତ କରୁଛନ୍ତି। ତା ସହିତ ଖେଳଣା ମଧ୍ୟ ସଂଗ୍ରହ କରି ସେମାନେ ଲୋକମାନଙ୍କୁ ଦର୍ଶକମାନଙ୍କୁ ଦେଖାଇଛନ୍ତି। ଖେଳଣା ଏସବୁ ମୁଢ଼ି ଚଣା ଲଡ଼ୁ ସବୁ ଛତୁଆ ସବୁ ରଖିଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ତାଙ୍କ ସହିତ ପାକଜଲ ପଞ୍ଚାୟତ ସରପଞ୍ଚ ଏବଂ CDPO ମ୍ୟାଡ଼ାମ ଉପସ୍ଥିତ ରହିଛନ୍ତି। ଅନେକ ସୁନ୍ଦର ଭାବରେ ସଂଗ୍ରହ କରି ସେମାନେ ଲୋକମାନଙ୍କୁ ପ୍ରଦର୍ଶନ କରାଇଛନ୍ତି, ଦର୍ଶକଙ୍କୁ ମନ ଜିଣିଛନ୍ତି। ସହିତ ବିଭିନ୍ନ ପ୍ରକାର କଞ୍ଚା ପନିପରିବା ଜାତୀୟ ସବୁ ସଂଗ୍ରହ କରି ଏଠାରେ ରଖାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ NM ଆଶାକର୍ମୀ ପଞ୍ଚସ୍ତରୀୟ ମହାଶିବିରରେ ଉପସ୍ଥିତ ରହିଥିଲେ। ଶିବିରରେ ଉପସ୍ଥିତ ରହିଥିବା ଅତିଥି ତଥା ମୁଖ୍ୟ ଆକର୍ଷଣ ଭାବରେ ଲତା ରାୟ ମ୍ୟାଡ଼ାମ ଉପସ୍ଥିତ ରହିଥିଲେ। GP କର୍ମକର୍ତ୍ତା ଏବଂ ବ୍ଲକର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିଙ୍କୁ କୋରାପୁଟିଆ ଟେମ୍ସା ସହିତ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ମୋ ଓଡ଼ିଶା ନବୀନ ଓଡ଼ିଶାର ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ଏଠାରେ ପ୍ରତ୍ୟେକ ଜନସାଧାରଣ ଉପସ୍ଥିତ ରହିଥିଲେ। SSG PC ମେମ୍ବର ଅନନ୍ୟ କୋରାପୁଟିଆ ଡେମ୍ସା ନାଚ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। କୋରାପୁଟିଆ ଡେମ୍ସା କୋରାପୁଟିଆ ସୋଲୋ ଡ୍ୟାନ୍ସ ମଧ୍ୟ କରାଯାଇଥିଲା ପରିବେଷଣ ଦେଖିପାରୁଛନ୍ତି। ଏହାପରେ ପରେ ଭକ୍ତି ସଙ୍ଗୀତ ଭଜନର ନୃତ୍ୟ ମଧ୍ୟ ଆପଣ ଦେଖିପାରିବେ। ତାପରେ ଓଡ଼ିଶା ନୃତ୍ୟ ମଧ୍ୟ ସର୍ବଶେଷରେ ମୋ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚସ୍ତରୀୟ କାର୍ଯ୍ୟକ୍ରମକୁ ଏଠାରେ ସମାପ୍ତ କରାଯାଇଥିଲା।